ঘুটন সঙ্গে হাস্য রসন ছেঁচা রসন মনোরঞ্জন গরম তেল সহ হেব মিশন দেখবে সারা ওড়িশার দাদু মানে কমেডি রঙ্ক সসমান যাত্রা ছুঙ্ক যাত্রা ছুঙ্ক। জয় বাবা ভেজিটেবল বাবা কি জয়, জয় বাবা জহ্নি বাবা কি জয়, জয় বাবা ছঞ্চিনা বাবা কি জয়, জয় বাবা কাকুড়ি বাবা কি জয়, জয় বাবাঙ্কর জয়, ভেজিটেবল বাবাঙ্কর জয়, সর্বে বলো জয় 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 বাবা ভেজিটেবল বাবা কি জয়। ରୁହ ବାବା ଧରି ବର୍ତ୍ତମାନ ଯଜ୍ଞ ଆରମ୍ଭ ହବ। বাবা ଓଂ ଛଚିଣାଙ୍ଗ ସ୍ୱାହା, ଓଂ ଜନିଙ୍ଗ ସ୍ୱାହା, ଓଂ ଭେଣ୍ଡିଙ୍ଗ ସ୍ୱାହା, ଓଂ କାକୁଡ଼ିଙ୍ଗ ସ୍ୱାହା, ଓଂ ଗାଜରଙ୍ଗ ସ୍ୱାହା। ବାବା ଧରି ଯଜ୍ଞ ପରେ ଅଗ୍ନି ଶାନ୍ତି ପାଇଁ ଆମେ ଜଳପାନ କରିବା। ହଁ ବାବା। ଓଂ ଜଳାୟ ସ୍ୱଃ ନମଃ। ବାବା ଆରେ କେତେ ଥର ତମକୁ କହିଛି ବାବାଙ୍କୁ ଯେତେବେଳେ ଦବ ଟିକେ ହାର୍ଡ କରିକି ଦବ, ଏତେ ପାଣି ମିଶେଇଛ। କଥା କୋଉ ଶିଷ୍ୟ ଉପରକୁ ହାତ ଉଠେଇ ଦଉଛ ବାବା ହେଇଛ ବୋଲି ମୁଁ କିଛି କହୁନି। ତମ ସ୍ୱାସ୍ଥ୍ୟ କଥା କେବେ ଚିନ୍ତା କରୁଛ ନା? ତମେ ତ ଆଉ ଗୋଲା ମାଲ ପର୍ଯ୍ୟନ୍ତ ରଖୁନ। ତମର ଯୋଉ ଭଳିଆ ସ୍ୱାସ୍ଥ୍ୟ, ଏ ଗୋଲା ମାଲ ଭଳିଆ ବର୍ତ୍ତମାନ ପାଇଁ ଲିକୁଇଡ ଯାଉଛି, ଆପଣଙ୍କ କଲିଜା ରହିବ ନା। ତେଣୁକରି ମୁଁ ଅଧିକା ପିଇ ଦଉଛି, କମର ଜଳ ମିଶେଇ ତମକୁ ଦେଇଦେବି। ଧରି ଏ ଦୁନିଆରେ ତମେ ଏକମାତ୍ର ମୋର ହଉଛ ଶୁଭଚିନ୍ତକ ଶିଷ୍ୟ। ବାବା ବିଶ୍ୱାସ କରିବେନି, ବାବାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ତେଲାର ଜୀବନ ରକ୍ଷା। ଧଡ଼ି ଧଡ଼ି ଫୋନ ଆସିଲା, ଫୋନ ଆସିଲା। ଇଏ ବୋଧେ ଭଦ୍ରକ ମାତାଜୀ କଲା ନିର୍ମଳା, ନା ନା ଇଏ ହଉଛି ମମତା ବାଗି। ମମତା ବାଗି ଆରେ ବାଲେଶ୍ୱର ମାତାଜୀ। ହ୍ୟାଲୋ, କଣ ହେଲା? ଆରେ ସେ 7 ନମ୍ବର ଛୁଆଟାକୁ ତୁ ତ ଅଙ୍ଗନବାଡି ପଠଉଥିଲୁ। ଆରେ ଛତୁଆ ବିସ୍କୁଟ ଲଡୁ ଇଏକୁ ତ ଖାଇକି ଚଳି ଯାଇଥାନ୍ତ ମୋ କତିକି। ଆରେ 7ଟା ଛୁଆଙ୍କର ଦାୟିତ୍ୱ ତୁ କେମିତି ବୁଝିବୁ? ନା ମତେ ଏତିକି କହିଲେ ମୁଁ ଏଠି ଯଜ୍ଞରେ ବସିଛି, କେତେ ଭକ୍ତ ଆସୁଛନ୍ତି। ନା ନା ତୋ କଥା ତୁ ବୁଝୁ। ରଖ ରଖ ଫୋନ ରଖ। କୋଉଠିକି ଫୋନ କରିଥିଲ? ଆରେ ଇଏ ବାଲେଶ୍ୱର ମାତାଜୀ। ବାଲେଶ୍ୱର ମାତାଜୀ ମତେ ବୋକା ଭାବିଛ? ଏଠି ଭେଜିଟେବୁଲ ବାବା ହେଲ, ମତେ ଶିଷ୍ୟ କଲ, ତମେ ସଂସାର କରିବ, ମତେ ସଂସାର କରିବା ପାଇଁ ମନା କରିଦେଲ। ଗୋଟେ ନେଇକି 2ଟା ନୁହେଁ 7ଟା ଛୁଆ ଜନ୍ମ କରିଦେଇଛ, ମତେ ସଂସାର କରିବା ପାଇଁ ମନା କରିଦେଇଛ। ଛାଡିବିନି, ମୁଁ ଚାଲିବି। ହଉ ହଉ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ଧଡ଼ି, ତମେ ସଂସାର କରିବ। ଆରେ ମୋର କଣ ଇଏ ଗୋଟେ ମାତାଜୀ? ଆରେ 6-7ଟା ଜିଲ୍ଲାର ମୋର ମାତାଜୀ, ବୁଝିଲେ କି? ସମସ୍ତେ କମ ସେ କମ 6-7 ସନ୍ତାନର ଜନନୀ। ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ମାଲକାନଗିରି, ସୋନପୁର, ବଲାଙ୍ଗୀର, ଏ ସବୁ ଡିଷ୍ଟ୍ରିକ୍ଟର ମୋର ମାତାଜୀ ଅଛନ୍ତି, ବୁଝିଲେ କି? ଧଡ଼ି ଆଜି କେହି କଣ ଜଣେ ଭକ୍ତ ଆସିଲେ ନାଇଁ ରେ? ଆଚ୍ଛା ଭେଜିଟେବୁଲ ବାବା ନା ଖାଲି ବାବା? ଭେଜିଟେବୁଲ ବାବା କହିଦେଲେ ଅସୁବିଧା, ସେଟା ସିନା ଭକ୍ତ ମାନେ କହିବେ, ଆଉ ମୁଁ ଆପଣଙ୍କ ଶିଷ୍ୟ, ମୁଁ ଆଉ ତ କହିପାରିବିନି। ତଥାପି ମତେ ଗୋଟେ କଥା ବାବା କହିଲେ, ଆପଣ ସତ କଥା ଟଚ୍ କଲା ବେଳୁ ସବୁ କ୍ୟାନସଲ ହେଇଯାଉଛି, ମାନେ ଆପଣ ଛୁଇଁ ଦେଲା ପରେ ରୋଗ ସବୁ ଦୂର ହେଇଯାଉଛି। ଧଡ଼ି ଆମେ ହେଲୁ ଭେଜିଟେବୁଲ ବାବା। ହଁ ବାବା ଭେଜିଟେବୁଲ ବାବା। ଆମେ ନନଭେଜ ଖାଉ, ଆମେ ଚିକେନ ଖାଉ, ମଟନ ଖାଉ, ଅଣ୍ଡା ଖାଉ, କିନ୍ତୁ ଲୋକମାନଙ୍କୁ ଆମେ ଭେଜିଟେବୁଲ ଖାଇବା ପାଇଁ କହିଥାଉ। ଯୋଉ ଭକ୍ତ ମାନସିକ ସ୍ତରରେ ମୋ ପାଖକୁ ଆସିବା ପାଇଁ ପ୍ରସ୍ତୁତ ହଉଛନ୍ତି, ସେମାନେ ଘର ପାଖରୁ 25% ଭଲ ହେଇଯାଉଛନ୍ତି। ଏଠିକି ଆସିଲା ପରେ ମୁଁ ତାଙ୍କୁ ସ୍ପର୍ଶ କଲା ପରେ ସେ ହାରାହାରି 70% ଭଲ ହେଇଯାଉଛନ୍ତି। କେତେ ହେଲା? 25, 70, 95%। ଆଉ 5% ତାଙ୍କୁ ପଚାରିଲେ ସେ କହନ୍ତି ହଁ ବାବା ଆମେ ଭଲ ହେଇଗଲୁ, 100 ହେଇଗଲା। ଯାହା ହଉ ବାବା, ଆପଣ ଯୋଉଭଳିଆ ମାଡି ଚାଲିଛନ୍ତି ଯଦି ସେଇଭଳିଆ ଆଉ କିଛି ଦିନ ମାଡି ଚାଲିବେ। କିନ୍ତୁ ମୁଁ ଟିକେ ମନ ଦୁଃଖ ଭିତରେ ରହିଯାଉଛି। ଆଉ କଣ କଣ କୁହ? ଆପଣ ସଂସାର କରିସାରିଲା ପରେ ଭେଜିଟେବୁଲ ବାବା ହେଲେ, କିନ୍ତୁ ମୁଁ ତ ଏପର୍ଯ୍ୟନ୍ତ ବାବା ହେଇପାରିଲି ନା, ସଂସାର କରିପାରିଲି ନା। ଆଉ ଛାଡିବିନି ବାବା, ରହିପାରିବି। ଏଣକୁ ଯିଏ ଆସିବ ତମର ଅଧା ମୋର ଅଧା। ହେଲା, ତମେ 50% ଚାହୁଁଛ ତ? 50% ଦେଲେ ଚଳିବ ବାବା। ଅପେକ୍ଷା କର, କେହି ଜଣେ ଭକ୍ତ ଆସିଲେ ଆମେ ତାକୁ ବାଟି ନବା, ଅଦା ଅଦା। ଭେଜିଟେବୁଲ ବାବାଙ୍କର ଜୟ, ଭେଜିଟେବୁଲ ବାବାଙ୍କର ଜୟ, ଭେଜିଟେବୁଲ ବାବାଙ୍କର ଜୟ, ଭେଜିଟେବୁଲ ବାବାଙ୍କର ଜୟ, କାକୁଡି ବାବାଙ୍କର ଜୟ, ଚୁଚୁନ୍ଦ୍ରା ବାବାଙ୍କର ଜୟ। ବାବା ତମର ଟିକେ ଦେଖାଅ। କଣ? ପାଦ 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 ଟିକେ ଦେଖେଇଲେ ବାବା। ଭକ୍ତା ବାବା ତମର ଦୁଃଖ କଣ? ମୋର ବହୁତ ଦୁଃଖ ବାବା,
କେମିତି ତମକୁ କହିବି ହେ ମୋର ବାବା ସ୍ୱାମୀ ତ ମୋହର ଛାଡ଼ି ନ ଦେବେ ହେ ମୋ ବାବା ଆଉ କେତେ ଦିନ ଏମିତି ରହିବି ମୋ ବାବା ମୋହରେ ଛୁଆଟେ ଦିଅ ହେ ମୋ ବାବା ବେକାରିଆ ଲୋକଟେ କଣ ବାବା ଛୁଆ ଦେବା କଥା କହୁଛୁ ତ ସ୍ୱାମୀ କହୁନୁ 100 ପାୱାର ମେଡିସିନ ନେଇ ଖାଇବ ଆଉ କଣ ବାବା କଣ ଛୁଆ ଦେବେ ଆରେ ର ଆରେ ସେ ବାବାଙ୍କ ପାଖକୁ ଆସିଛି ତାର ଦୁଃଖ ହରଣ କରିବା ପାଇଁ ତୁ ତାକୁ 100 ପାୱାର ମେଡିସିନ କଥା କହୁଛୁ ରହିଯା ମୁଁ ଟିକେ ଭଗବାନଙ୍କ ସହିତ ସାଟେଲାଇଟରେ ଯୋଗାଯୋଗ କରୁଛି ବାବା କଣ ଆଖି ଖୋଲିବେନି ବାବା ବର୍ତ୍ତମାନ ପାଇଁ ଭଗବାନ ସାଙ୍ଗରେ ଇଣ୍ଟରନେଟରେ କଥାବାର୍ତ୍ତା କରୁଛନ୍ତି ତମର କେମିତି ଛୁଆ ପିଲା ହେବେ ସେ ବ୍ୟବସ୍ଥା କରୁଛନ୍ତି ବାବା ଚାଲିଲା ନା ନା ଅଛି ବାବା ଆରେ ଦାଦା ଭଗବାନଙ୍କ ସହିତ ଯୋଗାଯୋଗରେ ଭଗବାନ ମତେ ନିର୍ଦ୍ଦେଶ ଦେଲେ କଣ ଦେଲେ ଏ ଭକ୍ତା ଯଦି ଏ ମଠରେ 3 ମାସ ଏକାଗ୍ରତାର ସହିତ ମୋ ସହିତ ଶ୍ୱାସ କରିବେ ତାହେଲେ ତାଙ୍କର ପୁତ୍ର ସନ୍ତାନଟିଏ ଜନ୍ମ କଣ ହେଲା ବାବା ମୁଁ 3 ମାସ ରହିବି ମାତ୍ର 3 ମାସ ଭିତରେ ତମେ ନିଶ୍ଚୟ ସନ୍ତାନବତୀ ହବ ଆରେ ଦାଦା କହିଦେ ଐଶ୍ୱର୍ଯ୍ୟା ରାୟ 3 ମାସ ପ୍ରତିଦିନ ମୋ ପାଖକୁ 250 କ୍ଷୀର 500 ଘିଅ ଧରିକି ଆସିଛି ମୁଁ ଗୋଟିଏ ଛଞ୍ଚିନ୍ଦ୍ରା ଦେଇଛି ସେ ସନ୍ତାନବତୀ ହେଲେ ନା ନାଇଁ ବାବାଙ୍କ ଚଚିନ୍ଦ୍ରା କି ଜୟ ବାବାଙ୍କ ଚଚିନ୍ଦ୍ରା କି ଜୟ ବାବାଙ୍କ ଚଚିନ୍ଦ୍ରା କି ଜୟ ଆରେ ଧରା ବାବା କରିଶ୍ମା କାପୁର ମାଧୁରୀ ଆଜ୍ଞା ଇଏ ମାନେ ମୋ କାକୁଡି ଗାଜରରୁ ସନ୍ତାନବତୀ ହେଇଛନ୍ତି ଆଜ୍ଞା ବାବା ଏକ ଗାଜର ଆପଣଙ୍କର 3 ଛୁଆ ବାବାଙ୍କ ଗାଜର କି ଜୟ ବାବାଙ୍କ ଗାଜର କି ଜୟ ବାବାଙ୍କ ଗାଜର କି ଜୟ ଜୟ କହିବ ତୁମେ ଲୋକ ବାବାଙ୍କ ପାଖରେ ଭକ୍ତ ହେଇଛ ଜୟ କହିବ ନା ବ୍ୟସ୍ତ ହୁଅ ନା ଭକ୍ତା ମନ ଦୁଃଖ କରନି ତମେ 3 ମାସ ମୋ ମଠରେ ରହିଯାଅ 3 ମାସ ଭିତରେ ମୁଁ ତୁମକୁ ସନ୍ତାନବତୀ କରିକି ତମ ଘରକୁ ପଠେଇଦେବି ତାହେଲେ ବାବା ମୁଁ ଗୋଟେ କାମ କରୁଛି ଆଜିଠାରୁ ମୁଁ ଏଇଠି ରହିଯାଉଛି ଆଜିଠାରୁ ଆଜ୍ଞା ଝଡ଼ ବାବା ତମେ ଏବେ ଯା ଆଉ ଏତେ ଦିନ କଣ ଆଇ ଦେଖିଛି ମୁଁ ଚାଲିଯିବି ମୁଁ ଯିବିନି ମୁଁ ରହିବି ତମେ ଆଉ କାହିଁକି ରହିବ 3 ମାସ ତ ସିଏ ରହିବେ 3 ମାସ ଭିତରେ ମୁଁ ତାଙ୍କୁ ସନ୍ତାନବତୀ କରିକି ଏଠୁ ଛାଡ଼ିବି ଆହୁରି କିଛି ନା ବାବା ହେଇଛ ନା ଆହୁରି କିଛି 3 ମାସ ସମୟ ଦବ ମୁଁ ତମକୁ ଗ୍ୟାରେଣ୍ଟି ଦଉଛି ଗୋଟେ ମାସ ଭିତରେ ମୁଁ ଏମିତି ଛୁଆ କରିବି ତମେ ଅଲ୍ଟ୍ରାସାଉଣ୍ଡ କରି ଦେଖିବ ତମର 4 ଖେଳୁଥିବେ ଛୁଆ କିଛି ଜାଣିନି ଗୋଟେ ଫଲ୍ସ ଚୋରି ନାରୀ କରୁଥିଲା ମୁଁ ତାକୁ ଆଣିକି ମଠରେ ଦୟା କରିକି ରଖିଛି ସେ ଗୋଟେ ମାସ ସମୟ ଦଉଛି ନା ମୁଁ 15 ଦିନରେ ତମକୁ ଛୁଆ ଦେଇକି ଏଠୁ ବିଦା କରିବି ରୁହ 15 ଦିନ କଣ ମୁଁ ତମକୁ ଗ୍ୟାରେଣ୍ଟି ଦଉଛି 7 ଦିନରେ ବି ଛୁଆ କରିବି ଏଇ କଣ ଜାଣିଛୁ ବେ ତୁ କଣ ଜାଣିଛୁ କେବଳ ମୋ ହାୱାରୁ ତୁ ବଞ୍ଚିଛୁ ତୁ ଚୋରୁଟା ତୁ ମୁଁ ଚୋର କଣ ମୁଁ ଚୋର କଣ ବେ ରାମ ସାହୁ ଘର ଭିତରେ ପଶିକିରି ତା କୁକୁଡ଼ା ଭାଡିରୁ କୁକୁଡ଼ା ଚୋରି କରିନୁ ତୁ ତମେ ଯା ଚୋରି କରିଛ ମୁଁ ତ ଜେନା ଘର କୋଶଳା ବାଡି ପାଖରେ କୋଶଳା ଶାଗ ଚୋରି କରୁଥିଲା ତାଙ୍କ ବୁଢୀ ଛାତୁଣିର ପିଟିଥିଲା ମନେ ଅଛି ନା ତମେ କଣ କମ ଅଛି ଯେତେ ସବୁ ଏଟିଏମ ଭଙ୍ଗା ଯାଉଛି ସବୁ ଏଟିଏମ ଭଙ୍ଗାରେ ଇଏ ସମ୍ପୃକ୍ତ ଭାବରେ ଅଛି ତମେ କୋଉଦିନ ଅଛ ତୁ କାମ ମତେ ଦବ ମୋଟରସାଇକେଲ ଚଲ ପଥର ବସିକି ପଛରୁ ଚେନ୍ ଟାଣିବ ଭକ୍ତଙ୍କୁ କହିବ ସୁନା ଆଣ ଯଜ୍ଞର ପଡିବ କମଣ୍ଡଳ ବୁଡେଇ ଦେଇକି ଅଣ୍ଟାରେ ଖସିବ ମୁଁ ସବୁ ଜାଣିନି କି ତତେ ମୁଁ ଛାଡିବିନି ତତେ ମୁଁ ଥାନାରେ ପୁରେଇବି ତମକୁ ଥାନାରେ ପୁରେଇବା ପାଇଁ ଚାନ୍ସ ଦେବି ନା ଦେଖିବ ନା ପିଟିକି ଗୋଡ ଭାଙ୍ଗିଦେବି ଢେର କଣ ତୋ କଳା କାରନାମା କହିବି ତୋ କଳାକାର ନାମ ମୁଁ କହିବି ତୁ ମୋର କଣ କହିବି କଣ କହିବି ତୁ ସ୍କିନ୍ ଟଚ୍ କରିକି ଏମିତି ଛୁଆ କରିଦଉଛୁ ସେ କଥା ମୁଁ କହିଦେବି ଢେଡ଼ ତ ମୁଣ୍ଡ ଫଟେଇଦେବି ଅରାନି ଗୋଡ ଭାଙ୍ଗିଦେବି ତୁ ମୋ ଗୋଡ ଭାଙ୍ଗିଦବୁ କଣ ହେଇଛି ଗୋଡ ଭାଙ୍ଗି ଦେଖିବୁ ଗୋଡ ଗୋଡ ଭାଙ୍ଗିଦବୁ ବାବା ମୋ ଦୟାର ତତେ ମୁଁ ଏଠି ରଖିଛି ମୁଁ ତ ଦୟା କଣ ଆଗ ପିଟିକି ମାର କଣ ରହିବୁ ତମେ ଦିନ ବାପା କେହି କାହାକୁ କମ ନୁହନ୍ତି ତମର ସବୁ କଳାକାର ନାମା এই মোবাইলে রেকর্ডিং করদি মোবাইলে রেকর্ডিং কর হ্যাঁ তুমি কি মু কিয়ে মু হইছি পুলিশ পুলিশ বাবা পুলিশ বে ঢেড় আমি ভাবিଥିଲୁ ଇଏ ଭକ୍ତା ହଁ যা ପାଇଁ ଆମର ଏତେ କଳା କଥା ଇଏ ହଉଛି ସେଇ ଦଳା ଇଏ ପୋଲିସି ମୋବାଇଲ ଆମକୁ ଦେଖଉଛି କି ମୋବାଇଲ କେତେ ପୂର୍ବରୁ ସେଇ ଯୋଉ ଆସିକି ବୁଝିଲୁ କି ଭିଡିଓରେ ରେକର୍ଡିଂ କରୁଥିଲା ତା ଅବସ୍ଥା କଣ ହେଲା ଆପଣ ଯେମିତି କହିଲେ ମୁଁ କାଟିକି ସିଧା ପୋଖରୀ ଛାଡିଦେଲି ଲସ ଖାଇଗଲେ ମାଛ ଆଉ କୋଉଠି ପାଇବ ଥାଉ ଥାଉ ଏତେ ହସନି ସବୁ ହସ ଏଠି ନୁହ ଜେଲରେ ବାହାରିବ ମୁଁ ତମର এই রেকর্ডিং ସବୁ WhatsApp ରେ পুলিশ ପଠେଇ ଦେଇছি ঢেড় বে ବାବା ঢেড় ବାବା ତାର ଧରି ପକାବେ ବାବା ତାର କୋଉଟା ଧରିବି
ଗୋଡ଼ ଧରି ପକା ଓ ଗୋଡ଼ ବାବା ବୁଝି ଛାଡ଼ ଛାଡ଼ ମୋ ଗୋଡ଼ ଛାଡ଼ ମୋ ଗୋଡ଼ ଛାଡ଼ ଆରେ ମୋ ଗୋଡ଼ ଛାଡ଼ ମୋ ଗୋଡ଼ ଧଇଲେ ବି ତମକୁ ଆଜି କେହି ରକ୍ଷା କରିପାରିବେନି କାରଣ ତମ ଭଳି ଏଇ ଭଣ୍ଡ ବାବାଙ୍କ ପାଇଁ ଆଜି ଏ ସମାଜ ନଷ୍ଟ ହଉଛି ତମର ସ୍ଥାନ ଏ ମଠରେ ନୁହଁ ଆଜିଠାରୁ ଜେଲରେ ଚାଲ ଚାଲ ମୋ ସାଙ୍ଗେ ଜେଲ ଚାଲ ଦେଢ଼ ବାବା କୋଉଠିକି ଯିବା କଣ କହିବି ବାବା ସ୍ୱର୍ଗ ଦ୍ୱାର ଯିବା ନା ଚୌଦ୍ୱାର ଯିବା ଏବେ ନା ବାବା ସେଇଠିକି ଯିବା କୃଷ୍ଣଙ୍କ ଲୀଳା କରିବା ଚୌଦ୍ୱାର ଚାଲ